ଅଗଷ୍ଟ 9, 2020ରୁ 20 ମାସ ବିତି ଯାଇଥିଲା ପରେ ମଧ୍ୟ ଏବେ ନିଖୋଜ ପିଉକୁ ଠାବ କରିବାରେ ବିଫଳ ଯାଜପୁର ପୋଲିସ। ତେବେ ଏ ନେଇ ଆଜି ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଇଚ୍ଛା ମୃତ୍ୟୁ ମାଗିବା ପାଇଁ ଖୋଦ ପିହୁଙ୍କର ମା ମୋନାଲିସା ନାୟକ ଆସିଛନ୍ତି। ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଏଭଳି ନିଷ୍ପତ୍ତି ସେ କାହିଁକି ନେଲେ, ଏବଂ ଯେଉଁ କଥା କୁହାଯାଉଛି ଯେ ଗୋଟେ ପ୍ରକାର ସବୁ ସମୟରେ ସେ ଦୋଷ ଦେଉଛନ୍ତି ଯେ ପୋଲିସର ନିଷ୍କ୍ରିୟତା ଉପରେ। ମ୍ୟାଡ଼ାମ ଦେଖିବେ, ଆଜି ଆପଣ ଆସିଲେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ଆବେଦନ କରିବା ପାଇଁ, ଯେ କ'ଣ ଏମିତି ପରିସ୍ଥିତି ଉପୁଜିଲା ଯେ ଆପଣ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରୁଛନ୍ତି? ସରକାରଙ୍କର ଆଇନ ବ୍ୟବସ୍ଥା ଉପରେ ଭରସା ତୁଟି ଗଲାଣି, କାହିଁକି ନା ସମସ୍ତଙ୍କ ଦ୍ୱାରସ୍ଥ ହେଲି କିନ୍ତୁ କେହି ମୋତେ କୌଣସି ନ୍ୟାୟ ଦେଲେନି, ଖାଲି ମିଛ ପ୍ରତିଶ୍ରୁତି ଦେଲେ କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଲେନି କି ମୋ ପିଲାକୁ ଠାବ କରିପାରିଲେନି। ଯେଉଁ ପୋଲିସ ଅଧିକାରୀ 4 ମାସ କେସ୍କୁ ଚାପିଦେଲେ ତାଙ୍କ ଉପରେ ବି କୌଣସି ଆକ୍ସନ୍ ନିଆଗଲାନି, ସେହିମାନଙ୍କ ଅବହେଳା ଲାଗି ଆଜି ମୋ ପିଲା ମୋ ପାଖରେ ପହଞ୍ଚି ପାରିଲାନି। ଯଦି ଠିକ୍ ଭାବରେ ସେହି ଟାଇମ୍ରେ ତଦନ୍ତ କରିଥାନ୍ତେ ତ ମିଳିଥାନ୍ତା, ତଥାପି ବି ଟାଇମ୍ ଥିଲା, ତାପରେ ବି 20 ମାସ ଚାପି ଦେଲେଣି ପି ଆର୍ ରାହୁଲ, ସମସ୍ତେ ଖାଲି ତଦନ୍ତ ଆଳରେ, ଏସ୍ପି କଲେକ୍ଟର ସବୁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, ସେମାନେ କହିଲେ ହଁ ଆମେ ତଦନ୍ତ କରୁଛୁ କିନ୍ତୁ ମିଛ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ କୌଣସି ତଦନ୍ତ କଲେନି। ସେଥିଲାଗି 20 ମାସ ହେଲାଣି ମୁଁ ବହୁତ ଧୈର୍ଯ୍ୟ ଧରିକି ରହିଲିଣି, ଧୈର୍ଯ୍ୟ ଯେହେତୁ ଆମେ ସରକାରଙ୍କ ନ୍ୟାୟ ବ୍ୟବସ୍ଥାରୁ ବଞ୍ଚିତ, ଯଦି ଆମେ ବଞ୍ଚିତ ସାଧାରଣ ଲୋକ ତାହେଲେ ଆମର ବଞ୍ଚିବାର ବି କୌଣସି ଅଧିକାର ନାହିଁ। ସେଇଥିଲାଗି ଜିଲ୍ଲାପାଳଙ୍କ ମାଧ୍ୟମରେ ଇଚ୍ଛା ମୃତ୍ୟୁ ପ୍ରଦାନ ପାଇଁ ଆଦେଶ ଦିଅନ୍ତୁ, ସେଥିଲାଗି ଲିଖିତ ଭାବରେ ଅଭିଯୋଗ କଲୁ। ଆଜ୍ଞା, ଅନେକ ସମୟରେ ଆମେ ଦେଖିଛୁ ଆପଣ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ ସେଲ୍କୁ ଯାଇଛନ୍ତି, ଆପଣ ବିଧାନସଭାକୁ ମଧ୍ୟ ଯିବାକୁ ଚେଷ୍ଟା କରିଥିଲେ, ପୋଲିସ ରାସ୍ତାରୁ ଉଠାଇ ନେଇଥିଲା, ତ ଏମିତି ଅନେକ ପରିସ୍ଥିତି ଦେଇ ଗତି କରିଛନ୍ତି। କିନ୍ତୁ ଯେତେବେଳେ ପିହୁ ନିଖୋଜ ହୋଇଥିଲା, ପୋଲିସ କାହିଁକି ସେ ସମୟରେ ଏଫ୍ଆଇଆର୍ ରଖିନଥିଲା? କ'ଣ ପୁରା ଘଟଣା ଥିଲା ଯେଉଁଥିପାଇଁ କି ଆଜି ପରିସ୍ଥିତି ଉପୁଜିଛି? 9 ଅଗଷ୍ଟ 2020ରେ ଯେତେବେଳେ ମୋ ପିହୁ ଖେଳୁଥିଲା ଟାଇମ୍ରେ ଅପହରଣ କରିକି କିଏ ନେଇଗଲା, ଖୋଜାଖୋଜି କଲି ଯେତେବେଳେ ପାଇଲିନି, ସେତେବେଳେ ମୁଁ ମିଞ୍ଜାରପୁର ଥାନାକୁ 5:30, 3:15 ପିହୁ ନିଖୋଜ ହେଲା, ମୁଁ 5:30 ଖୋଜାଖୋଜି ଯେହେତୁ ପାଇଲିନି ଥାନାକୁ ଗଲି, ଥାନାରେ ବି ମୋତେ ବସେଇଦେଲେ, ସେଠି ବି ଏଫ୍ଆଇଆର୍ ରଖୁନଥିଲେ, ବିଭିନ୍ନ କଥା ବି କହିଲେ, କହିଲେ ନାଟକ କରୁଛ, ଅଭିନୟ କରୁଛ, ମାନେ କୁଚ୍ଛତ୍ର ଭାଷା ମୁଁ ବି ନିଜେ ବି ମୁହଁରେ କହିପାରୁନି, କାହିଁକିନା ସେତେବେଳେ ବି ସିଏ ବି ମୋତେ ବହୁତ ମିସ୍ବିହେଭ୍ କରୁଛନ୍ତି, ତାଙ୍କ ଯେଉଁ କନଷ୍ଟେବଲ୍ ସବୁ ଥିଲେ, କିନ୍ତୁ ତାଙ୍କ ଉପରେ ବି କୌଣସି ଆକ୍ସନ୍ ନିଆଗଲାନି। ସେତେବେଳେ ବି ଯଦି ଠିକ୍ ଭାବରେ ISC ସାର୍ ତଦନ୍ତ କରିଥାନ୍ତେ, ନିରଞ୍ଜନ ସବର, ସିଏ ମୋ ପିଲା ମୋ ପାଖରେ ଥାଆନ୍ତା, ସେଦିନ ମୋତେ କହିଲେ କି ମୁଁ ଯେହେତୁ ଖୋଜାଖୋଜି କରି ନ ପାଇବାରୁ ମୁଁ ଥାନାକୁ ଗଲି, ନହେଲେ ମୋ ପିଲାକୁ ଯଦି ମୁଁ ପାଇଥାନ୍ତି କାହିଁକି ଥାନାକୁ ଯାଇଥାନ୍ତି? ସିଏ ମୋତେ କହିଲେ କି ଯାଅ ଖୋଜାଖୋଜି କରିବ, ଯଦି ମୁଁ ମୋ ପିଲାଟାକୁ ଖୋଜାଖୋଜି କରିବି ଆଇନ ବ୍ୟବସ୍ଥା ରହିଛି କ'ଣ ପାଇଁ? ଆପଣ ବାରମ୍ବାର ଅଭିଯୋଗ ଆଣୁଛନ୍ତି ପୋଲିସ ଉପରେ ଯେ ପୋଲିସ ଆପଣଙ୍କ ପଛରେ ଗୁଇନ୍ଦା ବିଭାଗ ଲଗେଇଛି, ଆପଣ କେଉଁଠି ଯାଉଛନ୍ତି କେଉଁଠି ଆସୁଛନ୍ତି ଉପରେ ନଜର ରଖୁଛି, ତ ଏ କଥା କାହିଁକି ଆପଣ ଉଠାଉଛନ୍ତି? କ'ଣ ଏମିତି ପରିସ୍ଥିତି ଉପୁଜିଛି ଯେ ପୋଲିସ ଆପଣଙ୍କ ପଛରେ ଗୁଇନ୍ଦା ବିଭାଗ ଲଗାଉଛି? ବାରମ୍ବାର ଯେତେବେଳେ ବି ମୁଁ ବିଧାନସଭାରେ ଆଗରେ ଧାରଣା ବସିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇଥିଲି ପରମିସନ ଲେଟର ପାଇଁ 24 ତାରିଖ ଦିନ ଯାଇଥିଲି, 25 ତାରିଖରେ ବସିବି ବୋଲି ବିଧାନସଭା ଆଗରେ, ମୋତେ ବାଟରୁ ଚାଉଳିଆଗଞ୍ଜ ପାଖରୁ ବି ଗୁଇନ୍ଦା ବିଭାଗ ଲଗେଇକି ମୋତେ ଧରିକି ବାଟରୁ ଜବରଦସ୍ତ ନେଇକି ADG ସୌମେନ୍ଦ୍ର ପ୍ରିୟଦର୍ଶନୀ ସାର୍ଙ୍କ ସହିତ ବି କଥାବାର୍ତ୍ତା କରେଇଥିଲେ, କିନ୍ତୁ କୌଣସି ଏଗୁଡ଼ା ମିଛ ପ୍ରତିଶ୍ରୁତି ଥିଲା କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ତାପରେ ବି ମୋତେ ମୁଁ ଯେଉଁଠିକି ଯାଉଛି କ'ଣ କରୁଛି ତା ପଛରେ ବି ମୋତେ ଗୁଇନ୍ଦା ବିଭାଗ ଲଗା ହେଉଛି, ଯଦି ସେଇ ଗୁଇନ୍ଦା ବିଭାଗ ମୋ ପିଲାଙ୍କ ପିଛାରେ ଲଗେଇଥାନ୍ତା ନା ମୋ ପିଲା ଆଜି ମୋ ପାଖରେ ଥାନ୍ତା? ମାତୃଦିବସରେ ଗୋଟେ ମା' ତା ଛୁଆକୁ ହରେଇକି ଏମିତି କାନ୍ଦି ନଥାନ୍ତା ନା ବାରଦୁଆର ହେଇନଥାନ୍ତା କି ଆଜି ମୋତେ ଇଚ୍ଛା ମୃତ୍ୟୁ ପାଇଁ ବି ମାଗିବା ପାଇଁ ବି ଆସିବା ପାଇଁ ପଡ଼ିନଥାନ୍ତା? ଆଜ୍ଞା, ଗତକାଲି ମାତୃଦିବସ ଯାଇଛି, ଆଜି ଆପଣ ଆସିଛନ୍ତି ଇଚ୍ଛା ମୃତ୍ୟୁ ମାଗିବା ପାଇଁ, ଯେ ଏମିତି ସମୟ ଭିତରେ ଆପଣଙ୍କୁ କେମିତି ଲାଗୁଛି ଯେ ପୋଲିସ କ'ଣ ଲାଗୁଛି ଆଉ ପିହୁକୁ ଖୋଜିପାରିବନି, ଏ ପୋଲିସ ପ୍ରଶାସନ ଆଉ ଆପଣଙ୍କ ପିହୁକୁ ଆପଣଙ୍କ କୋଳକୁ ଫେରାଇ ପାରିବନି? ପୋଲିସ ଡିପାର୍ଟମେଣ୍ଟ ଉପରୁ ତ ମୋ ଭରସା ତୁଟି ଯାଇଥିଲା, ତାପରେ ସରକାରଙ୍କ ଉପରେ ଯାଇ ଟିକେ ଭରସା ଥିଲା ସିଏ ମୋତେ ନ୍ୟାୟ ଦେବେ, କାହିଁକିନା ଉଚ୍ଚସ୍ତରୀୟ ତଦନ୍ତ ଦେଇକି ସିଫାରିଶ କରିକି ମୋତେ ମୋ ପିଲାକୁ ଠାବ କରିକି ଆଣିକି ମୋ ପାଖରେ ଦେବେ, କିନ୍ତୁ ତାଙ୍କ ଉପରେ ବି ମୁଁ ଆସ୍ଥା ହରାଇ ସାରିଲିଣି। ଯଦି ସରକାର ଦେଖି ଚାହିଁକି ବି ଯଦି ଆଖି ବନ୍ଦ କରିଦେଉଛନ୍ତି, ଯଦି ମୁଁ ଗୋଟେ ସାଧାରଣ ଲୋକ ହେଇକି ବାରଦୁଆର ମୁଁ କେତେ ବା ଦୌଡ଼ିପାରିବି, ମୋର ପାଖରେ ସକ୍ଷମ କେତିକି, ତଥାପି ମୁଁ ମୋ ପଛ କଥାକୁ ଛାଡ଼ିକି ବି ମୁଁ ତଥାପି ଯାଇଛି ବାରମ୍ବାର, ତଥାପି ମୋ କଥା କେହି ଶୁଣୁନାହାନ୍ତି, ଓଲ୍ଟି ମୋତେ ମେଣ୍ଟାଲ ଟର୍ଚର କରୁଛନ୍ତି ପୋଲିସବାଲା, କହୁଛନ୍ତି ଆମେ ତଦନ୍ତ କରୁଛୁ କାହିଁକି ଯାଉଛୁ ଅମକେ ଜାଗା ତମକେ ଜାଗାକୁ, ସେଇ ଗୁଇନ୍ଦା ବିଭାଗ ଲଗାଉନାହାନ୍ତି ମୋ ପିଲା ବିଚାରରେ, କାହିଁକି ଶୁଣୁ ଶୁଣ ବସିଛନ୍ତି ଚୁପଚାପ? ଆଜ୍ଞା,
आज जो जिलापालंक माध्यम रे जो राष्ट्रपति की जो पत्र लिखिले कि आपनको इच्छा मृत्यु दियंतु बोलिकी तो आपण राष्ट्रपति अनुरोध करेंगे कि शेष थर पर जो बारंबार दाबी करूँ सीबीआई तदन कराऊ आउ थे आपड़ दाबी उठे कि आप छुआ को खोजापी से केन्द्रीय टीम सहायता नियंतु बोली महामहिम राष्ट्रपति की अनुरोध करुचे कहीं मुझे भी बारंबार भी अनुरोध कर सारे मो कथा कि शुणुना कहीं तथापि मुझे नेहुरा हूँचे आगे मो छुआटा मोर दरकार जदि सीबीआई तदन दिंतु दिंतु ना ना मोर कोड़े मस है मु आस्ते हर सारे आउ भी बंचवार अधिकार ना आमर मो पर सहित आमको इच्छा मूर्ति प्रदान करूँ निहाती पक्षे ये शुणुते ये हूँ पिहूर माँ थे मोनालीसा नायक जे आज राष्ट्रपति को जिलापालों माध्यम इच्छा मृत्युपी दाबीपत्र प्रदान करे कौटना कौटी दीर्घ कोड़े मस पर भी निजर जो छुआ जी रही पिहू निखोज रही भी एपर्त खोजार कौटना कौटी पुलिस गोटे प्रकार विफल होती तो आपको नहीं बारंबार सीबीआई तदन दाबी करते कौटना कौटी राज्य सरकार चाहूना बोध हुए सीबीआई तदन कराऊ माँ कोल को छुआटे फेरू बोली जेहेतु गत काली मातृदिवस जाती तेणु करके गोटे निष्पत्ति ने जदि आम आम छुआ को न फेरी पाऊ तेल आमको से राष्ट्रपति मध्यम इच्छा मृत्यु प्रदान कराऊ। जाजपुर वीडियो जर्नलिस्ट शक्ति सौरभ परमेश्वर बेहुरिया अर्गस न्यूज़।